ଖଣ୍ଡା ଓ ବନ୍ଧୁକ ଜବତ, ଆସାମୀ ଗିରଫ। ମଦ ପିଇବା ପାଇଁ ସ୍ତ୍ରୀକୁ ଟଙ୍କା ମାଗିବା ଏବଂ ଟଙ୍କା ନ ଦେବାରୁ ଖଣ୍ଡା ଓ ବନ୍ଧୁକରେ ଆକ୍ରମଣ କରିବା ଘଟଣା ଏରସମା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମିତି ଏକ ଘଟଣା ଏରସମା ଥାନା ଗୋଡ଼ା ଗ୍ରାମରେ ଘଟିଛି। ନିର୍ମଳା ଦାସ 45ଙ୍କ ଏରସମା ଥାନାରେ ଲିଖିତ ଅଭିଯୋଗ ଅନୁସାରେ, ତାଙ୍କ ସ୍ୱାମୀ ଶରତ ଦାସ 53 ମଦ୍ୟପାନ କରିବାରେ ଅଭ୍ୟସ୍ତ। ବିଭିନ୍ନ ସମୟରେ ସେ ମଦ୍ୟପାନ କରି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥାନ୍ତି। ତେବେ ମଙ୍ଗଳବାର ସକାଳେ ଶରତ ମଦ ପିଇବା ପାଇଁ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେ ମନା କରିଥିଲେ। ଏହାପରେ ଶରତ ସ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଗୋଇଠା ମାଡ଼ ମାରି ଘର ଖଟ ତଳେ ରଖିଥିବା ଏକ ଖଣ୍ଡା ଆଣି ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ବସିଥିଲେ। ଏତିକି ବେଳେ ଶରତ ଦାସଙ୍କ ଝିଅ ଏକ ଇଟା ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଫୋପାଡ଼ିବାରୁ ଶରତ ଯୋଉଟାକି ତଳେ ପବ୍ଲିକରେ ପଡ଼ିଯାଇଥିଲେ। ନିହାତି ଏହାପରେ ଜାଣିବା ନିର୍ମଳା ଦରକାର। ବଞ୍ଚିଯାଇ ସେଠାରୁ ତାଙ୍କ ପୁଅ ଝିଅଙ୍କ ସହିତ ତ ଦାଣ୍ଡକୁ ଦୌଡ଼ି ଏରସମାରେ ପଳାଇ ଆମକୁ ଆସି ଗୋଟେ ଗାଁ ଷୋହଳ ଛଅ ଲୋକମାନଙ୍କୁ ଦୁଇ ଚିତ୍କାର ହଜାର କରି ଛବିଶରେ ଡାକିଥିଲେ। ଦିନ 11ଟା ବେଳେ ଏହି ଗୋଟେ ସମୟରେ ରିପୋର୍ଟ ଶରତ କରିଥିଲେ ଘରେ ଜଣେ ରଖିଥିବା ଏକ ଦେଶୀ ନିର୍ମଳା ବନ୍ଧୁକ ଦାସ ଆଣି ସ୍ତ୍ରୀ ଜଣେ ଲେଡି, ବୀଣାକୁ ଲକ୍ଷ୍ୟ କରି ମାରିଦେବାକୁ ଧମକ ଦେଇଥିଲା। ତାଙ୍କର ଏଜ୍ ହଉଛି ଆସନ୍ନ ଫର୍ଟି ବିପଦର ଫାଇଭ ସମ୍ମୁଖୀନ ହୋଇ ସେଠାରୁ ସେମାନେ ତ ପଳାଇ ସେ ଯାଇ ଆସି ଅନ୍ୟତ୍ର ଆଶ୍ରୟ ରିପୋର୍ଟ କଲେ ନେଇଥିଲେ। କି ତାଙ୍କ ସ୍ୱାମୀ ପରେ ନିର୍ମଳାଙ୍କ ତାଙ୍କୁ ଦୀର୍ଘ ଏରସମା ଦିନ ଥାନାରେ ଧରି ଟର୍ଚର ଅଭିଯୋଗ କ୍ରମେ କରୁଛନ୍ତି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଉ ଶରତ ଦାସ ଠାରୁ ତାଙ୍କୁ ଖଣ୍ଡା ଓ ଦେଶୀ ସବୁବେଳେ ମଦ ବନ୍ଧୁକ ଜବତ ମାଗୁଛନ୍ତି କରିଛି। ପିଇବାକୁ ଏରସମା ଥାନା କେସ୍ ଏବଂ ନମ୍ବର ପରିବାର ଭିତରେ 201 ବାଇ ଅଶାନ୍ତି ଅଛି। ତାଙ୍କର ଗୋଟେ ବଡ 16ରେ ଝିଅଟେ ଅଛି, ଅଭିଯୁକ୍ତ 16 ଶରତ 17 ଦାସଙ୍କୁ ବର୍ଷର ବୁଧବାର ଝିଅଟେ। କୋର୍ଟ ଚାଲାଣ କରାଯାଇଥିବାର ତେଣୁ ସେ ମା ଥାନା ଝିଅ ଚଳିବା ବଡ କଷ୍ଟ ଆଇଆଇସି ହଉଛି। ବହୁତ ପାର୍ଥ ଦିନ ପ୍ରତିମା କଷ୍ଟ ବେଉରା ସହିଲା ଏକ ପରେ ପ୍ରେସ୍ ବିଜ୍ଞପ୍ତିରେ ତ ଜଣାଇଛନ୍ତି। ଆସାମୀ ଏରସମାରୁ ତନ୍ମୟ ତା କୁମାର ଭିତରେ ସେଠୀଙ୍କ ଗୋଟେ ରିପୋର୍ଟ, ପ୍ଲାନ୍ ସୋନମ କରିଥିଲା ନ୍ୟୁଜ୍। କି ସେ ମା ଝିଅଙ୍କୁ ସେ ମାରିଦେବା ପାଇଁ, ମର୍ଡର କରିବା ପାଇଁ। ତେଣୁ ସେଇ ପ୍ଲାନରେ 2020 ମସିହାରେ ସେ ରାଜସ୍ଥାନରୁ ଗୋଟେ ବନ୍ଧୁକ ଆଣିଥିଲା ଏବଂ ଘରେ ବି ଗୋଟେ ଖଣ୍ଡା ରଖିଥିଲା। ତେଣୁ ସେ ସୁଯୋଗ ଖୋଜୁଥିଲା କେବେ ତାଙ୍କୁ ମର୍ଡର କରିବ। ତ ସେଇ ଦୃଷ୍ଟିରୁ ଏମିତି ଗୋଟେ ଘଟଣା ଘଟିଲା 16 ତାରିଖରେ, ଯୋଉଦିନ କି ତା ମାକୁ ସେ ବହୁତ ମାଡ଼ ମାରିଲା, ତା ୱାଇଫ କି। ତ ନିର୍ମଳା ଦାସକୁ, ଯିଏ ଆମର ଅଭିଯୋଗକାରିଣୀ, ତାଙ୍କୁ ସେ ବହୁତ ମାଡ଼ ମାରିଲା। ମାଡ଼ ମାରିବାର ପ୍ରତିବାଦ କଲା ଝିଅ ଏବଂ କାହିଁକି ମାକୁ ମାରିଛ ବୋଲି କହିଲା ଫଳରେ ସିଏ ବାପାକୁ କଣ କଲା, ଚେଷ୍ଟା କଲା ମା ଠାରୁ ବଞ୍ଚେଇବା ପାଇଁ। ସେ ପ୍ରଥମେ ଖଣ୍ଡା ଧରି ହାଣିବାକୁ ଚେଷ୍ଟା କରିଥିଲା। ତେଣୁ ଇଏ ଘରେ ଗୋଟେ କଟୁରୀ ଥିଲା, ସେ କଟୁରୀ ସାହାଯ୍ୟରେ ମାର ମୁଣ୍ଡଟାକୁ ନା ବାପାର ମୁଣ୍ଡଟାକୁ ପିଟିଦେଲା। ପିଟିଦେଲା ଫଳରେ ତ ସେମାନେ ଚେଷ୍ଟା କଲେ ସେ ଘର ଭିତରୁ ବାହାରିକି ପଳେଇବେ। ବାପାକୁ ଅଟକେଇ, କିଛି ସମୟ ଅଟକେଇକି ସେମାନେ ପଳେଇବାକୁ ଚେଷ୍ଟା କଲେ। କିନ୍ତୁ ଯୋଉ ବନ୍ଧୁକଟା ସେ ଆଗରୁ ରଖିଥିଲା ଆଣିକି, ସେଇ ବନ୍ଧୁକ ନେଇକି ସେ ଶେଷକୁ ଚେଷ୍ଟା କଲା ତାକୁ ମାରିବା ପାଇଁ। ତ ବନ୍ଧୁକ ଯେତେବେଳେ ଦେଖେଇକି ତୁମ ମାରିଦେବି କହିଲା, ସେ ମା ଝିଅ ଭୟଭୀତ ହେଇଥିଲେ ଏବଂ ଭୟଭୀତ ହେଲା ଫଳରେ ସେ ଲୋକାଲ ଲୋକଙ୍କୁ ଡକାଡକି କରିଥିଲେ। ଯାହା ହଉ, ତାଙ୍କର ଫର୍ଚୁନେଟ ସେମାନେ କି ସେମାନେ ତା କବଳରୁ ଖସି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆସି ଥାନାରେ ଯେତେବେଳେ ରିପୋର୍ଟ କଲେ, ଆଇଆଇସି ଏବଂ ତାଙ୍କ ଟିମ୍କି ମୁଁ ବହୁତ ଧନ୍ୟବାଦ ଦେବି ଏବଂ ମୋ ତରଫରୁ ବହୁତ thanks, କାରଣ ସେ ଇମିଡିଏଟ୍ ସ୍ପଟକୁ ଗଲେ ଇମିଡିଏଟ୍ ଏବଂ ସେ ବନ୍ଧୁକ ଆଉ ସେ ଖଣ୍ଡାକୁ ରିକଭରି କଲେ, ଆକ୍ୟୁଜକୁ ଆରେଷ୍ଟ କଲେ, ଯୋଉଟା କି 6 ଘଣ୍ଟା ଭିତରେ ପସିବଲ ହେଲା ଏବଂ ଆମେ ତାକୁ ସୁରକ୍ଷା ଲାଷ୍ଟକୁ ଦେଇପାରିଲୁ। ଏବଂ ଆମେ ଆରେଷ୍ଟ କରିଛୁ ସେ ଆସାମୀକି। ସେ ଆସାମୀର ନାଁ ହେଉଛି ଶରତ ଦାସ, ତାର ଏଜ୍ ହେଉଛି 57, ତା ବାପା ନାଁ ହେଉଛି ବୁଦ୍ଧଦେବ ଦାସ, ଘର ଘୋଡ଼ା ଗୋଡ଼ା ଆଉ ଏରସମା ଥାନା। ଏବଂ ଆମେ ସେ ତିନିଟା ଜିନିଷ ସିଜ୍ କରିଛୁ। ଗୋଟେ ହେଉଛି କଣ୍ଟ୍ରି ମେଡ୍ ପିସ୍ତଲ, ଆଉ ଗୋଟେ ସିଜ୍ କରିଛୁ ଖଣ୍ଡା, ଆଉ ଗୋଟେ ସିଜ୍ କରିଛୁ କଟାରୀ। ଯୋଉ ବନ୍ଧୁକ ବିଷୟରେ ଆପଣଙ୍କ ମନକୁ ପ୍ରଶ୍ନ ଆସିବ, ମୋ ମନକୁ ବି ପ୍ରଶ୍ନ ସମସ୍ତଙ୍କର ଆସିବ ଯେ ସେ ବନ୍ଧୁକଟା ଆଣିଲା କୋଉଠୁ? ମୁଁ ଆପଣଙ୍କୁ ଯେମିତି କହିଲି କି ସେ ରାଜସ୍ଥାନରୁ ଆଣିଛି ଏବଂ ଆମେ ଚେଷ୍ଟା କରୁଛୁ ତାକୁ ବାହାର କରିବା ପାଇଁ, ତା ମୂଳ କିଏ ତାକୁ ସେ ବନ୍ଧୁକ ସପ୍ଲାଏ କରୁଛି। ଏଇଟା ଆପଣ ସମସ୍ତ ନଲେଜରେ ଥିବ, ରାଜସ୍ଥାନ ଯେହେତୁ ଆମର ବର୍ଡରରେ ଅଛି ଏବଂ ସେଠି କଣ୍ଟ୍ରି ମେଡ୍ ପିସ୍ତଲ ସୁବିଧାରେ ମିଳେ। ତେଣୁ ସେ ସେଠି ସୁପରଭାଇଜର ହିସାବରେ କାମ କରୁଥିଲା, ୱାର୍କର ହିସାବରେ। ଆଉ ସେଇ ସମୟରେ ସେ ଆଭେଲେବଲ ଆଭେଲ କରିଛି ସେ ବନ୍ଧୁକଟାକୁ ଏବଂ ଆମେ ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟାକୁ ଭେରିଫାଏ କରିବୁ। ଆଉ ବନ୍ଧୁକର ଗୁଳିଟା ସେ କୋଉଠି ରଖିଛି ପଚାରିଲା ବେଳକୁ ସେ ମାନିଲା ନାହିଁ। ଫେର ବି ଆମର ପ୍ରଚେଷ୍ଟା ଚାଲିଛି, ଆମେ ତାକୁ ବାହାର କରିବୁ। ତ ଆଜି ସେ ଆସାମୀ କୋର୍ଟ ଚାଲାଣ ହବ ଏବଂ ଆଗକୁ ମଧ୍ୟ ଆମେ ସେ ମା ଆଉ ଝିଅର ସୁରକ୍ଷା କେମିତି ରହିପାରିବେ, ଆମେ ସେଟାକୁ ଚେଷ୍ଟା କରିବୁ, ମା ଝିଅଙ୍କୁ ସୁରକ୍ଷା ଦେବାକୁ। ଅଛି ଆସାମୀ ଉପରେ ପୂର୍ବରୁ କିଛି ଅଛି କି ମାମଲା? ଆସାମୀ ନାଁରେ କିଛି ପୁରୁଣା କେସ୍ ଅଛି, ଯୋଉଟା କି ଅଣ୍ଡର କଲେକ୍ସନ ଅଛି। ମୁଁ କହିଛି ଆଇଆଇସି ବାହାର କଲେ ମୁଁ ଆପଣଙ୍କୁ ଦେଇପାରିବି।